ଦେଖନ୍ତୁ ଆଜ୍ଞା, ଆମର ବିଶେଷ ସୂତ୍ରରୁ ଖବର ଆସିଲା କି ନାଇଁ, ଆମର କୈଳାସ ସେନାପତି ଯେଉଁ ଅଛନ୍ତି ସିଙ୍ଗାରପୁରରେ, ତାଙ୍କ ଘରେ ଅପର୍ଯ୍ୟାପ୍ତ କାଠ ସବୁ ଅଛି, ବିନା ପରମିଟ୍ ବାଲା କାଠ ଅଛି। ତ ସେଥିପାଇଁ ବିଶେଷ ସୂତ୍ରରୁ ଖବର ଆସିଲା, ଆମେ ଖବର ପାଇ ଆମେ ତୁରନ୍ତ ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ଆମେ ଏଲଜିଗୁଡ଼ି ମାଜିଷ୍ଟ୍ରେଟ ଆଡ଼ିସନାଲ ତହସିଲଦାର ଓଡ଼ଗାଁ ଆଉ ଆମର ଓଆଇସି ବାହାରିଥିଲା ଆଉ ଆମ ଫରେଷ୍ଟ ଷ୍ଟାଫ୍ ସ୍କ୍ୱାଡ୍ ସବୁ ମହଜୁଦ ଥିଲେ। ଦେଖନ୍ତୁ ଆଜ୍ଞା, ମୁଁ ତ ସଠିକ୍ ମାନେ ଏକ୍ଜାକ୍ଟ କଥା କହିପାରିବିନି, ମୁଁ ଆଶା କରୁଛି ଯେ ଏଇଟା 1 ଲକ୍ଷରୁ 2 ଲକ୍ଷ ହେବ ବୋଲି। ସେଥିମଧ୍ୟରୁ ଆମର ଅଛି କାଠ ମଧ୍ୟରୁ ଶାଗୁଆନ ଲଙ୍ଗ 2ଟା ଆଉ ସାଇଜ୍ ଅଛି 30 ପିସ୍, ପଟା ବି ଅଛି 15ରୁ 20 ପିସ୍ ହେବ। ଏତିକି ଜିନିଷ ଆମେ ଜବତ କରିଛୁ ଆଜି। ଦେଖନ୍ତୁ ଆଜ୍ଞା, ଆମର ବିଶେଷ ସୂତ୍ରରୁ ଖବର ଆସିଲା କି ନାଇଁ, ଆମର କୈଳାସ ସେନାପତି ଯେଉଁ ଅଛନ୍ତି ସିଙ୍ଗାରପୁରରେ, ତାଙ୍କ ଘରେ ଅପର୍ଯ୍ୟାପ୍ତ କାଠ ସବୁ ଅଛି, ବିନା ପରମିଟ୍ ବାଲା କାଠ ଅଛି। ତ ସେଥିପାଇଁ ବିଶେଷ ସୂତ୍ରରୁ ଖବର ଆସିଲା, ଆମେ ଖବର ପାଇ ଆମେ ତୁରନ୍ତ ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ଆମେ ଏଲଜିଗୁଡ଼ି ମାଜିଷ୍ଟ୍ରେଟ ଆଡ଼ିସନାଲ ତହସିଲଦାର ଓଡ଼ଗାଁ ଆଉ ଆମର ଓଆଇସି ବାହାରିଥିଲା ଆଉ ଆମ ଫରେଷ୍ଟ ଷ୍ଟାଫ୍ ସ୍କ୍ୱାଡ୍ ସବୁ ମହଜୁଦ ଥିଲେ। ଦେଖନ୍ତୁ ଆଜ୍ଞା, ମୁଁ ତ ସଠିକ୍ ମାନେ ଏକ୍ଜାକ୍ଟ କଥା କହିପାରିବିନି, ମୁଁ ଆଶା କରୁଛି ଯେ ଏଇଟା 1 ଲକ୍ଷରୁ 2 ଲକ୍ଷ ହେବ ବୋଲି। ସେଥିମଧ୍ୟରୁ ଆମର ଅଛି କାଠ ମଧ୍ୟରୁ ଶାଗୁଆନ ଲଙ୍ଗ 2ଟା ଆଉ ସାଇଜ୍ ଅଛି 30 ପିସ୍, ପଟା ବି ଅଛି 15ରୁ 20 ପିସ୍ ହେବ। ଏତିକି ଜିନିଷ ଆମେ ଜବତ କରିଛୁ ଆଜି। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।